हेलो हाय नमस्कार मु काजल आपण मानको वेलकम करूची मोर चैनल यमी फॉर टॉमी को मु बहुत भलर अछि आशा करूची आपण माने भी बहुत भलर थिबे मु भुवनेश्वर रु बिलोंग्स करूची भुवनेश्वर माने जोडा कि आपण माने अन्य नारे कहंती मंदिर मालिनी शहर वेट मंदिर कथा मन पड़िले मते काई मंदिर रो खाइबा कथा बहुत मन पड़े मंदिर रो खाइबा रो जो टेस्ट आ जो स्मेल सेटा कोठी भी मिलेनी आपण माने तो जानिथिबे मंदिर रो खाली भात डालमा बहुत भल लागे आसंतु मु आज आपण मानको मंदिर रो डालमा मंदिर वे रे बने की देखै तेबे आसंतु मो रेसिपी देखिबा ताले एबे आसंतु देखिबा डालमा रे हमर कोन कोन इंग्रेडिएंट सब पडुछ फर्स्ट मु किछि हर डाली आ किछि मुग डाली को धोई कि नै छी मु किछि आलू को इंदे छोटो छोटो पीस करके काटि कि नै छी देन किछि सारू अछि हमर किछि माटी आलू नै छी किछि टमाटर चॉप नै छी କିଛି ବାଇଗଣକୁ କାଟିକି ନେଇଛି କିଛି ପୋଟଳ ରହିବ କିଛି କଖାରକୁ କାଟିକି ନେଇଛି ତା ସହିତ କିଛି ଝୁଡ଼ଙ୍ଗ କାଟିକି ନେଇଛି ଆଉ କିଛି ଅଦା ଅଛି ଯେଉଁଟାକି ପରେ ମୁଁ ଛେଚିକି ୟୁଜ୍ କରିବି ତାପରେ ମୁଁ କିଛି ନଡ଼ିଆ କୋରା ନେଇଛି ଯେଉଁଟାକି ମନ୍ଦିର ଡାଲମାର ସବୁଠୁ ମେନ୍ ଇନଗ୍ରିଡିଏଣ୍ଟ କିଛି ନାଡ଼ି ନେଇଛି ଆଉ ଆପଣମାନେ ତ ଜାଣିଥିବେ ମନ୍ଦିର ଡାଲମା ଟିକେ ଟିକେ ମିଠା ଆଉ ଟିକେ ଟିକେ ଲୁଣିଆ ଲାଗେ ତ ମୁଁ କିଛି ଗୁଡ଼ ନେଇଛି ତାପରେ ମୁଁ ଏଠି କିଛି ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ନେଇଛି କିଛି ଲୁଣ ନେଇଛି ସ୍ୱାଦ ଅନୁସାରେ କିଛି ଜିରା ଆଉ ଶୁଖିଲା ଲଙ୍କା ନେଇଛି ହଳଦୀ ନେଇଛି ମୁଁ ଏଠି କିଛି ଗୁଆ ଘିଅ ନେଇଛି ଯେଉଁଟାକି ଗୁଆ ଘିଅ ବିନା ମନ୍ଦିର ଡାଲମା ପୁରା ଅଧୁରା ରହିବ ଆଉ ମୁଁ ଏଠି କିଛି ଗୁଜୁରାତି ବି ନେଇଛି ଆଉ କିଛି ହେଙ୍ଗୁ ନେଇଛି ମୁଁ ମୋ ହିସାବରେ ପରିବା ନେଇଛି ଆପଣ ଆପଣଙ୍କ ହିସାବରେ ନେଇପାରିବେ ଯଦି କେଉଁଟା ଆପଣଙ୍କୁ ଭଲ ଲାଗୁନି ତାହେଲେ ଆପଣ ସ୍କିପ୍ ବି କରିପାରିବେ ଆଉ ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ବି ପରିବା ନେଇପାରିବେ ମୁଁ ଅଳ୍ପ ଜଣଙ୍କ ପାଇଁ କରୁଛି ସୋ ମୁଁ ଅଳ୍ପ ଅଳ୍ପ ନେଇଛି ଆପଣ ଯଦି ଅଧିକ ଜଣଙ୍କ ପାଇଁ କରିବେ ତାହେଲେ ଅଧିକ ନେଇପାରିବେ ତାହେଲେ ଏବେ ଆସନ୍ତୁ ଆମର ଷ୍ଟାର୍ଟ କରିବା ଘିଅ ଅନ୍ନ ଆଉ ଡାଲମା ମୁଁ ଏବେ ଗ୍ୟାସ୍ ଅନ୍ କରିଦେଇଛି ଆମର ମାଟିର ହାଣ୍ଡି ମୁଁ ବସେଇ ଦେଇଛି ସେଇଠାରେ ଆମେ କିଛି ପାଣି ଦେବା ମୁଁ ଯେଉଁ ଡାଲିକୁ ବତୁରେଇକି ନେଇଥିଲି ସେଟା ଏବେ ପକେଇବା କାହିଁକିନା ଆମର ପାଣି ଗରମ ହେଇଯାଇଛି ମୁଁ ଏବେ ଡାଲି ପକେଇଲା ପରେ ଏଇଟା ଘୋଡ଼େଇ ଦେବି ଡାଲିକୁ 2-3 minutes ଛାଡ଼ିବା ସେ ଟିକେ ସିଝିବା ପର୍ଯ୍ୟନ୍ତ ତାପରେ ଆମେ ସବୁ ପରିବା ପକେଇବା ବର୍ତ୍ତମାନ ଆମର ଡାଲି ଏବେ ସିଝି ଯାଇଛି ମୁଁ ସେଥିରେ ପରିବା ସବୁ ଆମର ପକେଇଦେବି ଆଳୁ ଆଉ ସାରୁ ମାଟି ଆଳୁ ସବୁ ପକେଇଦେବେ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକେଇଦେବି ଲୁଣ ଏଠି ମୁଁ 2 tablespoons ପକେଇଛି ଆଉ ହଳଦୀ ବି 2 tablespoons ହିଁ ପକେଇବି ମୁଁ ଆକୁ ଗୋଳେଇଦେବି ଗୋଳେଇକି ସିଝିବା ପାଇଁ ତାର ଲିଡ୍ ବନ୍ଦ କରିଦେବି ତାକୁ 15 minutes ଛାଡ଼ିଦେବା ଏବେ ସିଝିବା ପାଇଁ ତାହେଲେ ମୁଁ ଆପଣଙ୍କ ସହିତ ପୁଣି 15 minutes ପରେ କଥା ହେଉଛି ସେତିକି ଟାଇମ୍ ଭିତରେ ଆମର ଡାଲମାର ସବୁ ପରିବା ଆଉ ଡାଲି ସିଝିଯିବ ସେତିକି ଟାଇମ୍ ଭିତରେ ମୁଁ ଜିରା ଆଉ ଶୁଖିଲା ଲଙ୍କାକୁ ଭାଜିଦେବି ସେଇଟା ଗୁଣ୍ଡ କରିବା ପାଇଁ ଆମର ତ ମୁଁ ଏବେ ପ୍ୟାନ୍ ବସେଇ ଦେଇଛି ତ ମୁଁ ସେଥିରେ କିଛି ଜିରା ଆଉ କିଛି ଶୁଖିଲା ଲଙ୍କା ଏବେ ପକେଇବି ଆମେ ଆକ୍ଚୁଆଲି ବେଶୀ ଲଙ୍କା ଖାଉନା ସୋ ମୁଁ କମ୍ ଶୁଖିଲା ଲଙ୍କା ଦେଇଛି ଆପଣମାନେ ଯଦି ଅଧିକ ଲଙ୍କା ଖାଇବା ପାଇଁ ଚାହୁଁଛନ୍ତି ତାହେଲେ ଅଧିକ ଶୁଖିଲା ଲଙ୍କା ଦେଇପାରିବେ ତ ମୁଁ ଏଇଟା ଏବେ ଟିକେ ଭାଜିଦେବି ଏବେ ଦେଖନ୍ତୁ ଜିରା ଆଉ ଆମର ଶୁଖିଲା ଲଙ୍କା ପୁରା ପ୍ରପର୍ ୱେରେ ଭାଜି ହୋଇଗଲାଣି ମୁଁ ବେଶୀ ଭାଜିନି ତାକୁ କି ବହୁତ କମ୍ ବି ଭାଜିନି ଯେତିକି ଦରକାର ସେତିକି ଭାଜିଛି ତ ମୁଁ ଆକୁ ଏବେ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିଦେବି ଥଣ୍ଡା ହେବା ପର୍ଯ୍ୟନ୍ତ ତାପରେ ମୁଁ ତାକୁ ଗ୍ରାଇଣ୍ଡ କରିକି ନେବି ହଁ ଡାଲମା 90% ହୋଇଗଲାଣି ତ ଏବେ ମୁଁ ଯେଉଁ ନାଡ଼ି ରଖିଥିଲି ସେଥିରେ ଏବେ ଆଡ଼୍ କରିଦେବି କାହିଁକିନା ସେଇଟା ଟିକେ ସଫ୍ଟ ହେବା ପାଇଁ ଜଷ୍ଟ ଟିକେ ଟାଇମ୍ ଲାଗିବ ସେଥିପାଇଁ ମୁଁ ଏବେ ନାଡ଼ି ଆଡ଼୍ କରିବି ଏବେ ମୁଁ ପ୍ୟାନ୍ ବସେଇ ଦେଇଛି ଏବେ ମୁଁ ଗୁଆ ଘିଅ ଦେବି ମୋର ପ୍ୟାନ୍ଟା ଆକ୍ଚୁଆଲି ବହୁତ ଗରମ ହୋଇଯାଇଥିଲା ସେଥିପାଇଁ ମୁଁ ଏଥିରେ ଜିରା ପକେଇବି ଏବେ ମୁଁ ଆକ୍ଚୁଆଲି ଟମାଟୋ ପକେଇ ଦେଇଥିଲି ଆପଣ ଯଦି ପକେଇ ନଥିବେ ତାହେଲେ ଏଇ ଟାଇମ୍ରେ ଟମାଟୋ ପକେଇଦେବେ ଶୁଖିଲା ଲଙ୍କା ଅଦା ମୁଁ ଏବେ ହେଙ୍ଗୁ ପକେଇଲି କିଛି
ଏବେ ମୁଁ ଏଥିରେ ନଡ଼ିଆ କୋରା ଯେତିକି ନେଇଥିଲି କିଛି ପକେଇଦେବି। ନଡ଼ିଆ କୋରା ଆକ୍ଚୁଆଲି ଲାଷ୍ଟରେ ହିଁ ପଡ଼େ, ତ ଯେମିତିକି ମୁଁ କହିଥିଲି ଟିକେ ସବୁ ମନ୍ଦିର ଡାଲମା ଟିକେ ମିଠା ଲାଗେ, ତ ମୁଁ କିଛି ଗୁଡ଼ ନେଇଛି, ଆପଣ ସ୍ୱାଦ ଅନୁସାରେ ଗୁଡ଼ ପକେଇବେ, ବେଶୀ ବି ପକେଇବେ ନହେଲେ ଡାଲମାଟା ପୁରା ମିଠା ହେଇଯିବ। ତାକୁ ମୁଁ ଏବେ ଗୋଳେଇଦେବି, ଆକ୍ଚୁଆଲି ବହୁତ ହି ଭଲ ବାସ୍ନା ହେଉଛି କାହିଁକିନା ଗୁଆ ଘିଅରେ ଆମେ ଛୁଙ୍କ କରିଛେ, ତ ମୁଁ ଏବେ ସେଇଟା ପକେଇଦେବି ଛୁଙ୍କଟାକୁ ଡାଲମାରେ। ପକେଇକି ମୁଁ ଏବେ ଗୋଳେଇବିନି, ବନ୍ଦ କରିଦେବି କାହିଁକିନା ତା'ର ବାସ୍ନାଟା ତା ଭିତରେ ହିଁ ରହିବ, ଯେତେବେଳେ ମୁଁ ସର୍ଭ କରିବି ସେତେବେଳେ ହିଁ ଡାଇରେକ୍ଟ ଖୋଲିବି। ଏବେ ଆମର ଡାଲମା ରେଡ଼ି ହେଇଯାଇଛି, ମୁଁ ଏଇଟାକୁ ଏବେ ସର୍ଭ କରିବି। ଦେଖନ୍ତୁ ମୋର ଯେତିକି ପାଣି ରହିବା କଥା ମୁଁ ସେତିକି ହିଁ ରଖିଥିଲି, ବେଶୀ ପାଣି ନାହିଁ କି ବେଶୀ କାଠ ବି ରହିବନି, ଯେମିତି ମନ୍ଦିରମାନଙ୍କରେ ହୁଏ ମୁଁ ସେମିତି ହିଁ ବନେଇଛି। ବହୁତ ହି ବଢ଼ିଆ ସ୍ମେଲ୍ ଆସୁଛି ସେ ଯେଉଁ ନଡ଼ିଆ କୋରା ଆଉ ଆମର ଗୁଆ ଘିଅ ଯେଉଁଟା ଦିଆହେଇଛି, ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ମୁଁ ଉପରେ କିଛି ନଡ଼ିଆ କୋରା ଦେଇଦେବି, ଏବେ ଆମର ଡାଲମାକୁ ଆମେ ଘିଅ ଅନ୍ନ ସହିତ ଖାଇପାରିବା, ତ ମୋର ଏବେ ଅନ୍ନ ବି ରେଡ଼ି ହେଇଯାଇଛି, ମୁଁ ଘିଅ ଦେଇଦେବି। ତ ଦେଖୁଛନ୍ତି ମୁଁ ଲେମ୍ବୁ ଆଉ କଞ୍ଚାଲଙ୍କା କିଛି ଲୁଣ ନେଇଛି, ପୁରା ମନ୍ଦିର ଷ୍ଟାଇଲ୍ରେ ହିଁ ମୁଁ ଖାଇବା ପ୍ରସ୍ତୁତ କରିଛି। ତ ଆମର ଏବେ ରେଡ଼ି ହେଇଗଲା ମନ୍ଦିର ଡାଲମା ଆଉ ଘିଅ ଅନ୍ନ। ଏବେ ମୋର ରେଡ଼ି ହେଇଯାଇଛି ମନ୍ଦିରର ଡାଲମା ଆଉ ଘିଅ ଅନ୍ନ, ମୁଁ ଲୁଣ ଲଙ୍କା ଲେମ୍ବୁ ସହିତ ନେଇଛି, ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ଆଉ ହଁ, ମୋ ରେସିପି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବେ, ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି, ଆଉ ହଁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ। ତ ତେବେ ମୁଁ ଆସୁଛି, ତ ପୁଣି ଦେଖା ହେବା ୟମି ଫର୍ ଟମିର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼୍ରେ, ରହୁଛି, ନମସ୍କାର।